ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଏଠି ଟାଇମ୍ ହେଲାଣି 5ଟା। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଏଠି 5ଟା ବାଜିଲାଣି ଇଭିନିଂ ଟାଇମ୍ରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ସରସ୍ୱତୀ ପୂଜା ଦିନ ବ୍ଲଗ୍ କରିଥିଲି, ଆପଣମାନଙ୍କୁ ସେୟାର୍ କରିଥିଲି, ଆଉ କରିନାହିଁ। 2 ଦିନ ଆଣି ବନ୍ଦ କରିଦେଇଛି ଟିକିଏ। 2 ଦିନ, ହଁ 2 ଦିନ ନୁହଁ, ଗୋଟେ ଦିନ ମଝିରେ ରହିଗଲି। ବ୍ଲଗ୍ ଟିକିଏ ମଝିରେ ମଝିରେ କରୁନାହିଁ, କିନ୍ତୁ ଡେଲି ବ୍ଲଗ୍ କରିବାକୁ ବହୁତ କମ୍ ମାନେ କହୁଛନ୍ତି ଆପଣମାନେ। ମୁଁ କିନ୍ତୁ ଡେଲି ବ୍ଲଗ୍ କରିପାରୁନି, ଯେତେ ଚେଷ୍ଟା କରୁଛି ଡେଲି ବ୍ଲଗ୍ କରିବି ବୋଲି ହେଇପାରୁନାହିଁ। ଦେଖିବା, ଚାଲନ୍ତୁ ଛାଡ଼ନ୍ତୁ ସେ ବ୍ଲଗ୍, ଡେଲି ବ୍ଲଗ୍ କଥା ଆଉ କହିଲେ ମୁଣ୍ଡ କାମ କରୁନାହିଁ। ମାନେ ଡେଲି ସବୁଦିନେ କହୁଛି ହେଲେ କରିପାରୁନି। ଆଉ ଛୁଆମାନେ ଖେଳୁଛନ୍ତି, ଇଏ ତାଙ୍କର କୁଆଡ଼େ ଗଲେ ମାର୍କେଟ୍ ଆଡ଼େ। ଆଉ ଅବିକା ଲାଇଭ୍ରୁ ସାଙ୍ଗେ ସାଙ୍ଗେ ଲାଇଭ୍ରେ କଥା ହେଉଥିଲି, ବହୁତ ଖୁସି ଲାଗିଲା। ଲାଇଭ୍ରେ କଥା ହେଲେ ମୋତେ କିନ୍ତୁ ବହୁତ ଭଲ ଲାଗେ, ସେଥିପାଇଁକା ମୁଁ ବେଶୀ ଟାଇମ୍ ଲାଇଭ୍ରେ ଆସେ ଭାରି କଥା ହେବା ପାଇଁକା। ଆଉ ଲାଇଭ୍ରେ ଟିକିଏ କଥା ହେଲେ ମୋତେ ମାଇଣ୍ଡଟା ଫ୍ରେଶ୍ ଲାଗେ। ଆଉ ବାରି ବାରିପଟେ ବସିଛି ଆଜି ଲାଇଭ୍ରେ, ଘରେ ରୁମ୍ରେ କଥା ହେଉଥିଲି, ଆସିଲି ଭାରି ବାରିଆଡ଼କୁ। ଯାଉଛି ଟିକିଏ ବାରିଆଡ଼େ ବସିବି, ଏକୁଟିଆ ଘରେ ବସି ବସି ବୋର୍ ଲାଗୁଛି, ସେଥିପାଇଁକା ବାରିଆଡ଼କୁ ଆସିଲି ଭାରି। ଆଉ ଆମର ତ ଏଇଠି ତ ଦେଖୁଛନ୍ତି ସବୁ ଗଛ ଗୁଛ ଲାଗିଛି, ବାଇଗଣ ଗଛ ସବୁ ପ୍ରକାର ଅଛି। ଯାଉଛି ରୁମ୍କୁ ଯିବା, ମୁଣ୍ଡଟା ଟିକିଏ ପିଟିଗଲା, ରବରଟା ଖୋସା କରିଥିଲି, ରବରଟା ବାହାରି ଯାଇଛି। ମୁଣ୍ଡଟା ମୁଣ୍ଡ କୁଣ୍ଡେଇବି, ଆଉ ବେଡ଼୍ଟା ଟିକିଏ କ୍ଲିନ୍ କରିବି। ଆଉ କ'ଣ, ଆଉ କିଛି ନାହିଁ, ବେଡ଼୍ କ୍ଲିନ୍ କରିବି, ଘରଟା ଝାଡ଼ୁ ମାରିବି। ଏଇଟା ହେଲା ସବୁ ହାଉସ୍ ୱାଇଫ୍ ମାନଙ୍କର ଏଇଟା ହେଲା ଗୋଟେ ନିତିଦିନିଆ କର ମାନେ କାମ। ଆଉ ମଶା ମଶା ମାନେ ଏଠି ପ୍ରବଳ, ଆମର ଏଠି ପ୍ରବଳ ମଶା। ଆପଣମାନଙ୍କର ସବୁ କେମିତି ମଶା ସବୁଆଡ଼େ, ଆପଣମାନଙ୍କ ଘରେ ସବୁ କେମିତି ମଶା ହେଉଛନ୍ତି ନାହିଁ କେତେ କେତେ, କିନ୍ତୁ ଏଠି ବହୁତ ମଶା। ମାନେ ଦିନରେ ବି ମଶା ବଡ଼ ବଡ଼ ଡେଙ୍ଗୁ ମଶା ଭଳିଆ ଦେଖାହେଉଛନ୍ତି, କଳା କଳା ସେଟା ଫୁଟେଇ ଦେଉଛନ୍ତି। ଆଉ ଚାଲନ୍ତୁ ଯିବା ରୁମ୍କୁ, ଟିକେ ଦେଖିଦିଅନ୍ତୁ। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଚାଲନ୍ତୁ। ଏଠି 7:30 ହେଲାଣି, 8 ବଜେ ଏମିତି ଅଛି। ଆଉ ମୁଁ ସେତେବେଳେ ବ୍ଲଗ୍ କଲି ମୋବାଇଲ ଚାର୍ଜ ନଥିଲା, ତଥାପି ଚାର୍ଜ ଭଲସେ ବସିନାହିଁ, ହେଉନାହିଁ କାହିଁ ଚାର୍ଜଟା ଭଲସେ। ଆଉ ଚା କରି କେତେବେଳୁ ଦେଇସାରିଲିଣି ଦୋକାନକୁ, ଆଉ ଇପି ଆଣିଥିଲା ପୁଅ, କହିଲି ଯା ଇପି ଆଣି ଭୋଗ କରୁଥିଲା, ସେମିତି ସାଧା ଖାଲି ଇପି କରିକି ତାକୁ ଟିକେ ଦେଲି, ମୁଁ ଟିକେ ଖାଇଦେଲି। ଆଉ ଇଏ କହିଲେ ଫୁଲକୋବି କଷା କର, ଏଠି କୋବି ଫୁଲକୋବି କାଟିକି କଟା ହେଇକି ପ୍ଲେଟ୍ରେ ଥୁଆ ହେଇଛି, ଯିବା 8 ବାଜିବାକୁ ହେଲାଣି ନା, ଜଲ୍ଦି କରିଦେବା, ଅଟା ଚକଡ଼ି ପୁଣି ରୁଟି କରିବାକୁ ପଡ଼ିବ। ଆଉ ସନ୍ଧ୍ୟାବେଳେ ବସିକି ମେହେନ୍ଦି ଝିଅ ଗୋଟେ ଦାଣ୍ଡକୁ ଆସିଥିଲା, ମେହେନ୍ଦି ବିକିରି, ସେ ନେଇକି ଆସିଲା। ମୁଁ କହିଲି ମୋତେ ଦେ, ମୁଁ ହାତ ଟିକେ ଲଗେଇ ଦିଏ, ଫୁଲ ତ କିଛି ଭଲସେ ଆସିବନି, ଏମିତି ସିମ୍ପୁଲ ଡିଜାଇନ୍ କରିଦେଲି, ଟିକେ ଛାଡ଼ିଗଲାଣି ପାଚିଗଲାଣି। ମୋତେ ଏମିତି ଲଗେଇଲେ ମେହେନ୍ଦିଟା ସୁନ୍ଦର ଲାଗେ, ଫୁଲ ଅପେକ୍ଷା ଏମିତି କରିଦେବ ବଡ଼ ବଡ଼ ଗୋଲ, ବଢ଼ିଆ ଲାଗେ। ଆଉ ଗୋଟେ କ'ଣ ଗୋଟେ କହୁଥିଲି, ହଁ ପୁଅ ବସିକି ଖାଉଛି, ଟିକେ ଟିକେ ଖାଉଛି, ଟିଭି କନେଇଛି, ତାକୁ ଡାକୁଛି ପଢ଼ିବ ବୋଲି, ପାଠ କର ବୋଲି। ତାଙ୍କର ସ୍କୁଲ ମାନେ କେମିତି ହେଇଯାଇଛି, ସ୍କୁଲ କ୍ଲାସ୍ କେମିତି ହେଉଛି ନା, ଗୋବିନ୍ଦର ପୁଅର ହେଲା ସୋମବାର ଠୁ ବୁଧବାର ଯାଏଁ, ସୋମ ମଙ୍ଗଳ ବୁଧ, ଝିଅର ହେଲା ଗୁରୁ ଶୁକ୍ର ଶନି 10ରୁ 4, ଏବେ ନୂଆ ସିଷ୍ଟମ୍ ହେଇଯାଇଛି। ଆଉ ଝିଅର ଆଜି ତାଙ୍କ ଗୁରୁମା ଫୋନ୍ ମାରିଥିଲେ, କହିଲେ କାଇଁ ଝିଅ ଆସିନାହିଁ ବୋଲି, ଟାଇମ୍ଟା ଠିକ୍ସେ ତା'ର ଜଣାନଥିଲା,
କାଲିକି ଯିବାକୁ ତାକୁ କହିଲି, ସେ କହିଲା କାଲି ତାଙ୍କର ସରସ୍ୱତୀ ଯେଉଁ ଆପଣମାନଙ୍କୁ ସେୟାର କରିଛି ସରସ୍ୱତୀ ପୂଜା କରିଥିଲେ, କାଲି ଉଦ୍ଯାପନ ହେଉଛି, ଫିଷ୍ଟ କ'ଣ କରିବେ ପୁଣି, ସେପାଇଁ ମନା କରୁଛି ଯିବିନି, ଆଉ ପୁଅ ତାର ସୋମବାରଠୁ ଯିବ ଆଉ। ମୁଁ ମୁଣ୍ଡ ସେତେବେଳଠୁ କୁଣ୍ଡେଇନି, ଆଉ କହିଲି ମୁଣ୍ଡ କୁଣ୍ଡେଇ ବୋଲି, ଆଉ ଗୁରୁବାର ସନ୍ଧ୍ୟା ହେଲା, ଇଚ୍ଛା ହେଲାନି, ଆସିକି ଟିକେ ରେଷ୍ଟ ନେଲି, ମୋବାଇଲ ଦେଖିଲି, ତାପରେ ଚାର୍ଜ ବସେଇଲି, ଏମିତି ଏପଟ ସେପଟ ହେଇକିନି ଆଉ ମୁଣ୍ଡଟା କୁଣ୍ଡେଇ ପଡ଼ିଲେ ସେମିତି ଖୋଲା ଅଛି ଚୁଟି। ଖଟକୁ ସେଠି ମିରର୍ ପଡ଼ିଛି, ସେଠି ଗାମୁଛା ପଡ଼ିଛି, ମାନେ ଘରଟା ଯେତେବେଳେ ଦେଖିବ ଖଟ ଉପରେ ଯାହା ହେଲେ ଗୋଟେ ପଡ଼ିଥିବ, ଗାମୁଛା ମିରର୍, ମୋର କ୍ଲିପ୍, ନେଲ୍ ପଲିସ୍, ସେଠି ତିନିଟା ନେଲ୍ ପଲିସ୍ ଆଜି ଆସିଥିଲା ବିକ୍ରି। ଏଇ ଗ୍ରୀନ୍ କଲର୍ଟା ରଖିଲି, ଏଇ ଗ୍ରୀନ୍ଟା ଲଗେଇ ଦେଇଛି, ଆଉ ଗୋଟେ ଅରେଞ୍ଜ କଲର୍ ଆଉ ଗୋଟେ ବ୍ଲୁ କଲର୍, ତିନିଟା କଲର୍ ଲଗେଇ ରଖିଛି, ପଡ଼ିଛି ତିନିଟା ଯାକ, ମୋ କ୍ଲିପ୍ ପଡ଼ିଛି, ମିରର୍ ପଡ଼ିଛି, କଇଁଚି ପଡ଼ିଛି, ଖଟ ପଟା ହେଲା ମୋ ଟେବୁଲ, ମାନେ ଯାହା ଯାହା ପାଇଲି ସବୁ ଖଟ ଉପରେ ମୁଁ ଥୋଇଦେବି, ମୋବାଇଲରେ ଶୋଇଲେ କି ବସିଲେ ଖଟ ଉପରେ ମୁଁ ବେଡ଼୍ ଉପରେ ସବୁ କଥା ଥୋଇବି, ଯାହା ଧରିଥିବି ହାତରେ ସେଇଠି ଥୋଇଦେବି, ମୋର ସେଠି ହେଲା ଷ୍ଟାଣ୍ଡ ସେଇଟା। ଆଉ ଯିବା, ଚାଲ ଯିବା ରୁଟି କରିବା, କହୁଥିଲି ପୁରୀ କରିବାକୁ, ପୁରୀ କଲେ ଆମର ଅଧିକା ଦରକାର, ଅଟିକା ଅଟା ଆଜ୍ଞା ଚକୁଟିବାକୁ ମୋତେ ଭାରି କଷ୍ଟ, ମୋର ହାତ ଏଇ ହାତଟା ଦେଖନ୍ତୁ, ହାତ କେମିତି ଆଙ୍ଗୁଠି ବଙ୍କା ହେଇଯାଉଛି, ଥରୁଛି ସିଧା କଲାବେଳକୁ ପାଣି ଆଙ୍ଗୁଠି, ତା ଉପରେ ମୋ ମଝିଆ ଆଙ୍ଗୁଠି ଦେଖନ୍ତୁ ବଙ୍କା ହେଇଗଲାଣି, ଫୁଲିଛି କେମିତି, ହାତଟା ପୁରା ନଷ୍ଟ ମାନେ ଇଏ ହେଇଗଲାଣି, ଖରାପ ହେଇଗଲାଣି, ଥରୁଛି, କିଛି କାମ କରିବୁନି, ଧରି ହେଉନି, ଓଜନିଆ ଜିନିଷ କିଛି କରିହେଉନି, ସେଥିପାଇଁକା ପୁରୀ ଆଉ କରିବାକୁ ମୋତେ କଷ୍ଟ, ମୋ ହାତ ପାଦ ଗୋଡ଼ ସବୁ ଫୁଲୁଛି, କିଛି ନଥିବ ହଠାତ୍ କି ଫୁଲିଯିବ, ପୁରା ଫୁଲିକି ଟୁଙ୍କା ହେଇଯାଉଛି, ସେଥିପାଇଁକା ଭଲ ଲାଗୁନାହିଁ କିଛି, କ'ଣ ପାଇଁକା ହେଉଛି ମୁଁ ଜାଣିନାହିଁ। ଥରେ ଏଇ ହାତ ସକାଶେ ଯାଇଥିଲି ଟେଷ୍ଟ କରିବାକୁ, ସାର୍ ଜଣେ ଡକ୍ଟର ଜଣେ କହିଥିଲେ, ହେଲେ ଟେଷ୍ଟ କଲି, ରିପୋର୍ଟ ଆଉ ଆଇନେନି, ଥାଇରଏଡ଼୍ ଡାଇବେଟିସ୍ ସେମିତି କ'ଣ ଚାରିଟା ପ୍ରକାର ଟେଷ୍ଟ କରିବାକୁ କହିଥିଲେ, ସେ ରିପୋର୍ଟଟା ପାଇଛି, ସେ କାଗଜଟା ପାଇଛି, ସେ କାଗଜଟା ଦେଖିବା ଆଉ ଥରେ ଯଦି ସେଇଆକୁ ଦେଖେଇକି ମୁଁ ଆଉ ଥରେ ଟେଷ୍ଟ କରିବି, ଡାଇବେଟିସ୍ ହେରିକା ବ୍ଲଡ଼୍ ଟେଷ୍ଟ କରିବି, କ'ଣ ବାହାରିଛି, ହାତଟା ମୋର ପୁରା ଏଇ ସାଇଡ଼୍ର, ଏଇ ସାଇଡ଼୍ର କାଣିଆ ଆଙ୍ଗୁଠି ସାଇଡ଼୍ର କିଛି ନାହିଁ, ଏ ହାତ ହାତ ଗୁଡ଼ା ନର୍ଭ ଗୁଡ଼ା ସବୁ ଶୁଖିଗଲା ଭଳିଆ ହେଇଗଲାଣି, ପୁରା ନରମ, କିଛି ନାହିଁ, ଏମିତି ପୁରା ନରମ ଲାଗୁଛି, ପତଳା ଲାଗୁଛି ପୁରା, ଦେଖନ୍ତୁ ଆଙ୍ଗୁଠି କେମିତି ବଙ୍କା ହେଇରହୁଛି, ଆଉ ପ୍ରବଳ ବିନ୍ଧୁଛି, ବେଳେବେଳେ ଏତେ ସମୟ ରଖିଥିଲା ବେଳକୁ ଏମିତି ମେହେନ୍ଦି ଲଗେଇଲା ଭିତରେ ହାତ ବିନ୍ଧିକି ପୋଡ଼ିଲା, ତା ଭିତରେ ଝିମଝିମି ହେଇଗଲା, ଖାଲି ମୋ କଷ୍ଟ ଲାଗିଲା, ଖାଲି ଆଖିରୁ ଲୁହ ବାହାରିଗଲା, ଏମିତି ହାତଟା ପୁରା ଖରାପ ହେଇଗଲାଣି। ଆଉ ସେଥିପାଇଁ କାମ ବି ବେଶୀ ବହୁତ ଓଜନିଆ ଜିନିଷ ଧରିବା ପ୍ରେସର କାମ କରିହେଉନି, ଯାଉଛି ଏଇ ଯାଉଛି ଛୁରୀ ନହେଲେ ଆଳୁ ଦୁଇଟା କାଟିଦିଏ, ଦୁଇଟା ଆଳୁ ଦେଇଛନ୍ତି, ଗୋଡ଼ ଆଳୁ ଦୁଇଟା କାଟିଦେବି, ରୋଷେଇ ନେବି, ତାକୁ ହଳଦୀ ଲୁଣ ପକେଇବି, ପୋକ ପ୍ରବଳ ଅଛି ବାହାରୁଛି ତା ଦୂର କୁଦିରୁ, ବାହା କଲି, ସେ କାଟିଦେଲେ ତାକୁ ପୋକ ଛୋଟ ଛୋଟ ନେଳିଆ ପୋକ ଗୁଡ଼ାକ ଉପରେ ଚୁଟଣ ଦେଖାହେଉଛି, କୋବିଟା ଦେଖିବେ ଯିବ ବଢ଼ିଆ କୋବିଟା ହେଇଛି, ଭିତରେ ଦେଖିଲା ଛୋଟ ଛୋଟ ନେଳିଆ ପୋକ ଗୁଡ଼ା ବାହାରୁଛି, ଆଉ ଆଜି ସେୟାର କରିଦେବା କୋବି କଷା ରୁଟି, ସବୁବେଳେ ରାତିରେ ମୁଁ ରୁଟି ଖାଲି ସେୟାର କରେ, ଆଜି କୋବି କଷା କରିବି, ଆପଣମାନେ ଘରେ ଥରେ ଟ୍ରାଏ କରିବେ, ମୁଁ ଯାହା ଆପଣମାନଙ୍କୁ ରେସିପି ସେୟାର କରିବି, ଆପଣମାନେ ଥରେ ଦେଖା ଘରେ ଟ୍ରାଏ କରିବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ, ତା'ପରେ ମୋତେ କମେଣ୍ଟରେ ସେକ୍ସନରେ ଲେଖିକି ଜଣେଇବେ, ଫିଡ଼ବ୍ୟାକ୍ଟା ଦେବେ। ଏଠି ତେଲ ତାତିଗଲାଣି, ତାପରେ କୋବି ପକେଇଦେବି, କୋବିକି ହଳଦୀ ପାଣିରେ ସିଝେଇ ଦେଇକି ଫୁଟେଇ ଦେବି, ପୋକ ମାରିଥିଲା ନା, ତାକୁ ଭଲସେ ଧୋଇକି ଫୁଟେଇକି ତାକୁ ତେଲରେ ଫ୍ରାଏ କରିଦେବି, ତା'ପରେ ଏଠି ମସଲା ରଖିକି ଥୋଇଛି, ରସୁଣ ପିଆଜ ଆଉ
देखु पिज भाजी होगा फ्राई होगा मुझे मसलाटा ऐड करदेली टमाटो पिज रसुण अदा गोटे छोटे छोट पेस्ट आसुण गोटे अदा टिके बाटी बेस मसला देवी अल्प अल्प मसलार तरकटा करी आऊ सीटी पाखे प्रीति ठियाई आऊ सीटी कंसारे बसई मांडिया मांडिया जाऊ मांडिया बनाऊँ सकाळ को खाइबा आउ टाइम है कत 9:30 पर रुटी करदेली तापर तरकटा ये एपटे बसऊँची 9:30 पर मसलाटा ऐड करदेली तेरे बो गपु था मांडिया के प्रकार सब हुए मांडिया पिठा हुए मांडिया जाऊ एम सब कौन गपु था झीटा पीति मोर सी खाइक भल पाए एवं मांडिया खाऊ सका धनिया गुंड जीरा गुंड पकईदेली आड कली तब चिकन मसला टिके दीटा चिकेन मसला पाउडर दे गोटे आड कली आ गए पछरे आड कर पर पकई सारापर कोबी आलु मसलाटा भल से फ्राए करदेवी मसलाटा टे तेल बाहर जानवे जो मसलाटा कषि आपर लंका गुंड टिके हलदी टिके स्वाद अनुसार लुण आ मसला जो बाटी जग्रे से पा तार धोता पा धोक मसला लगे ना तर पा पुरेकी पाटे देदेवी भल से फ्राए करदेवी तापर प्रेसर कुकर बसईदेवी कहीं 10 बाजला 10 बाजा गला डेरी हलदी ये पकईली सब गोल गाड़ी एक प्रेसर कुकर को उजाड़ देवी पा देदेवी सुटी गोटे देदे होबी तरकारी बहुत टेस्ट लगुला तरकटा बहुत टेस्ट लगुला आपण मैंने थे घर एम ट्राए करूँ आ मो भिड को पूरा देखु सेयार करूँ अधर स्कीप करूँ भिड समस्ते पूरा देखु भिडटा को लाइक करेंगे जो मैंने मो चैनल न्यू मो चैनल न्यू अच्छा से सब्सक्राइब कर दिंतु सब्सक्राइब कलापर ता सैड से बेल आइकन चिन्ह प्रेस करूँ अल नोटिफिकेशन टाक प्रेस करूँ मुझे वीडियो पोस्ट करी आपण मन को जीव ये स्वाद अनुसार लुण पकईदेली मसला को भल से फ्राए करदेवी मसला देखते पूरा फ्राए होगा तरह आलु आ कोबी जो फ्राए करी तरह आड करदेली
ଝିଅ ସେଠି ତା ପାଇଁ ମାଣ୍ଡିଆ ତାଟିଆଟା ଅଲଗା ବାହାର କରି ରଖୁଛି ଖାଇବ ବୋଲି ସକାଳକୁ। ଅଫିସରକୁ ସେଠି ଥୋଇଛି, ତା ଦେହରେ ଆକୁ ଭଲସେ ମିକ୍ସ କରିକିନି ମସଲାକୁ, ଆଉ ତା ଦେହରେ ଚିକେନ୍ ମସଲା ଟିକେ ପକାଇଦେବି, ପାଣି ଟିକେ ଦେଇଦେଇକି ପ୍ରେସର୍ କୁକର୍ ବସାଇଦେବି। ଗୋଟେ ସୁଟି ଦେଇଦେଲେ ଜଲ୍ଦି ସିଝିଯିବ କୋବିଟା। ମୁଁ କୋବିକି ହଳଦୀ ଆଉ ପାଣିରେ ଟିକେ ଗରମ କରିଦେଇଥିଲି, ଫୁଟାଇ ଦେଇଥିଲି ହଳଦୀ ପକାଇକି। ତା'ର ଯେଉଁ ଅଇକା ସିଜିନ୍ଟା ଗଲାଣି ନା, କୋବି ଏକା ତ ବେଶୀ ଆଉ ଏକା ହେବାର ନାହିଁ, ଟିକେ ଗ୍ୟାସ୍ ହେବ କିନ୍ତୁ ଗୋଟେ ବାସ୍ନା ତା'ର ହୁଏ ସ୍ମେଲ୍ଟା। ଏବଂ ଜର ଯାହା ପୋକ ପୋକ ଯଦି ଥବ ବି କିଛି ଯେଉଁ ଅଇକା ପନିପରିବା ସବୁ ପକାଉଛନ୍ତି ଔଷଧ ହେରିକା, ସେଗୁଡ଼ାକ ପାଣିରେ ଫୁଟାଇ ଦେଲେ ଜର୍ମଗୁଡ଼ା ସବୁ ବିଷାକ୍ତ ଇଏଗୁଡ଼ା ସବୁ ମାନେ ଇଏ ହେଇଯିବ। ଚିକେନ୍ ମସଲା ପକାଇଦେଲି, ଗୋଳାଇ ଦେଲି ତାକୁ ଭଲସେ ଫ୍ରାଏ କରିଦେଲି, ତାକୁ ପାଣି ଟିକିଏ ଦେଇକିନି ପ୍ରେସର୍ କୁକର୍ ଦେଇ ବସାଇଦେବି ଯେତିକି ଦରକାର ପାଣି। ରୁଟିରେ ତ ଏତେ ବେଶୀ ଝୋଳ ଦରକାର ନାହିଁ, ଅଳ୍ପ ଟିକିଏ ଦେଖିକି ପାଣି ଦେଇକି ସୁଟି ଦେଇଦେବି, ହେଇଯିବା ତରକାରୀ କୋବି ତରକାରୀ। ସମୟ ବୋଉଙ୍କୁ ବି ଭୋକ ବି ହେଲାଣି, ଡେରି ହେଲାଣି, ଏ ରୁଟି କର ଏକାଥରେ, ନିଜେ ରୁଟି କର ନିଜେ ତରକାରୀ କର। ଆପଣମାନେ ତ ଦେଖୁଛନ୍ତି, ଦେଖିଲେ ଏପଟେ ସେପଟେ କୋବି ଆଳୁ ଫ୍ରାଏ କଲି, ଏପଟେ ରୁଟି କରିଦେଲି ଫଟାଫଟ। ଅଟା ବୋଉ ଚକୁଟି ଦେଇଥିଲେ ନହେଲେ ଆହୁରି ଡେରି ହେଇଥାନ୍ତା। ଏଠି ପାଣି ଦେଇକି ବସ ପ୍ରେସର୍ କୁକର୍ରେ ପକାଇ ଦେଉଛି, ଉଜାଡ଼ି ଦେଉଛି, ତା'ପରେ ହୁଇସିଲ୍ ଗୋଟା ଦେଇଦେବି। ଆଉ ସେ ଯେଉଁ ଡେକ୍ଚିରେ ଥୁଆ ହେଇଛି ହାଣ୍ଡିଟା, ସେଥିରେ ଦହି ବୋଉ ଆଜି ଗୋଳେଇଥିଲେ, ଦହି ଗୋଳା ହେଇଥିଲା, ସେ ଦହି ଛେନା ଛିଣ୍ଡା ହେଇଛି ଥୁଆ ହେଇଛି, ଦହି ଛେନା ବୋଉ ବସିଥିଲେ। ଝିଅ ଆସି କହୁଛି ମୋତେ ନିଦ ମାରିଲାଣି, ମୁଁ ଯାହା ଶୋଇପଡ଼ିବି। ର ହେଲାଣି, ଚାଲ ଯିବା, ସବୁ ନେଇଯା, କ୍ଷୀର ତାଟିଆ ହେରିକା ସବୁ ନେଇଚାଲ, କ୍ଷୀର ଫିର ଟ୍ରାଇପଡ଼ଟା ଏଠି ସବୁ ବୋହିକି ଆଣିବାକୁ ପଡ଼ୁଛି ଘରକୁ, ଘରୁ ଟ୍ରାଇପଡ଼ ହେରିକା, ଟ୍ରାଇପଡ଼ଟା ନେଇକି ଯାଏ ଘରକୁ, ମୁଁ ନେଇକି ଯାଉଛି ବାଡ଼ିକି, ସେ କ୍ଷୀର ନେଇକି ଯାଉଛି ତାଟିଆରେ ଖାଇବା। ଗୁଡ଼ ମର୍ଣ୍ଣିଂ ଫ୍ରେଣ୍ଡ, ଆଉ କାଲି ରାତିରେ ଆପଣମାନଙ୍କ ସାଙ୍ଗେ ଖାଇଲା ବେଳକୁ ଭିଡ଼ିଓ କରିଥିଲି, ତାପରେ ଆଉ ଭିଡ଼ିଓ କରିନଥିଲି। ଆଜ୍ଞା ସକାଳକୁ ଭିଡ଼ିଓଟା, ଆଜ୍ଞା ସକାଳ ମାନେ ହେଲାଣି 11:30 ହେଲାଣି, ଆଉ ବେଶୀ ଲଙ୍ଗ୍ ହେଇଯିବ, ସେଥିପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି ବୋଲି ଭାବିଛି। ଆଉ ଦେଖନ୍ତୁ କାଲି ଯେଉଁ ମେହେନ୍ଦିଟା ଲଗାଇଥିଲି, ମୋର ଉପର ପଟ ଭଲ ପାଚେ ନାହିଁ କିନ୍ତୁ ଏମିତି ଭଲ ପାଚେ, ଏମିତି ପୁରା ପାଚିଗଲା, ପୁରା କଳା ହେଇଗଲା। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ସକାଳେ ଆଜ୍ଞା କ'ଣ କରିଛି, ପୁରୀ ଛାଣିଥିଲି, ଆଉ ବଡ଼ କରିଥିଲେ, ଛୋଟ ଛୋଟ ଦେଶୀ ବୁଟ, ସୋଲା ବୁଟ, ବୁଟ ଡାଲି ମିଶାଇକି ତରକାରୀ କରିଥିଲେ, ଆଉ ଅଣ୍ଡା ଆମ୍ଲେଟ୍ ହେଇଥିଲା। ଏହାକୁ ମୁଁ ବି ଖାଇନାହିଁ, ଥୁଆ ହେଇଛି ବଡ଼ ହେଇକି, ଗାଧୋଇକି ଆସିଲେ ଖାଇବୁ। ପୁଅ ଖାଇସାରିଲାଣି, ଝିଅ ତା'ର ମାଣ୍ଡିଆ ଖାଇଲା, ବୋଉ କରିଥିଲି ମାଣ୍ଡିଆ। ଆମେ ଦୁଇ ଜଣ ଖାଇ, ଆମେ ତିନି ଜଣ ବାପ ଝିଅ ମା ଖାଇନୁ, ଖାଇବୁ ଗାଧୋଇକି ଆସିଲେ। ଆଉ କୋବି ତରକାରୀ କାଲି ଯେଉଁ ରାତିରେ କରିଥିଲି, ବହୁତ ଟେଷ୍ଟି ହେଇଥିଲା, ଭଲ ଲାଗୁଥିଲା, ସିମ୍ପୁଲ ମାନେ ବେଶୀ ମସଲା ନାହିଁ, ଅଳ୍ପ ଟିକେ ମସଲା, ଭଲ ଲାଗିଲା କିନ୍ତୁ ଟେଷ୍ଟ ଲାଗିଲା ତରକାରୀଟା। ଆପଣମାନେ ଥରେ ଘରେ ସେମିତି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ କେମିତି ଲାଗୁଛି। ଆଉ ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ଶେୟାର କରିବେ, କମେଣ୍ଟ କରିବେ, ସମସ୍ତେ କମେଣ୍ଟ କରନ୍ତୁ, ଲାଇକ୍ଟା କରନ୍ତୁ, ଫ୍ରେଣ୍ଡସ୍ ରିଲେଟିଭ୍ ହ୍ୱାଟ୍ସଅପ୍ ଫେସବୁକ୍ରେ ସବୁଥିରେ ଶେୟାର କରନ୍ତୁ ଭିଡ଼ିଓଟାକୁ ମୋର। ପୁଣି ମିଶିବା ନୂଆ ଭିଡ଼ିଓ ସହିତ, ବାଏ। ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍, ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ସାଇଟ୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ପ୍ରେସ୍ କଲାପରେ ତିନିଟା ଲେଖା ଆସିବ, ତିନିଟା ଅପ୍ସନ୍ରୁ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ମୋ ଭିଡ଼ିଓ ଦେଖିବେ, ସମସ୍ତଙ୍କୁ ଶେୟାର କରିବେ। ଆଉ ଚାଲନ୍ତୁ ପୁଣି ମିଶିବା ନୂଆ ଭିଡ଼ିଓ ସହିତ, ବାଏ, ଟେକ୍ କେୟାର।